ଆଜିର କାହାଣୀ ମୃତ୍ୟୁ ବିଜୟୀ ବାଳକ ନଚିକେତାଙ୍କ ଉପରେ କାହାଣୀ ଆରମ୍ଭ କରିବା ପୂର୍ବରୁ ମୁଁ ଏତିକି ରିକ୍ୱେଷ୍ଟ କରିବି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ମୁଁ ସୁନ୍ଦର ସୁନ୍ଦର କାହାଣୀ ଆପଣମାନଙ୍କ ସମ୍ମୁଖକୁ ଆଣିକି ଆସିବି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିସାରିବା ପରେ ମୋର ଏକ ପ୍ରଶ୍ନର ଉତ୍ତର ଦେବାକୁ ଭୁଲିବେନି ପ୍ରଶ୍ନଟି ହେଉଛି ଯମ ଓ ନଚିକେତାଙ୍କ କଥୋପକଥନରେ କେଉଁ ଉପନିଷଦ ଲେଖା ହୋଇଛି ଆଶାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋର ଏ ପ୍ରଶ୍ନର ଉତ୍ତର କମେଣ୍ଟ ବକ୍ସରେ ଦେବେ ମହର୍ଷି ବାଜସ୍ରବାଙ୍କ ବିଶ୍ୱଜିତ ଯଜ୍ଞ ପୀଠରେ ବହୁ ଦୂରଦୂରାନ୍ତରୁ ଆସି ଅତିଥି ଅଭ୍ୟାଗତମାନେ ଉପସ୍ଥିତ ହୋଇଥାନ୍ତି ଋଷି ପ୍ରଫୁଲ୍ଲ ମନରେ ଗୋଟି ଗୋଟି କରି ନିଜର ସମସ୍ତ ସମ୍ପତ୍ତିକୁ ଅପରକୁ ଦାନ କରିବାରେ ଲାଗିଥିଲେ କାରଣ ଏହି ଯଜ୍ଞର ନିୟମ ହେଉଛି ଯେ ଯଜ୍ଞକର୍ତ୍ତା ସେ ନିଜର ସର୍ବସ୍ୱ ଦାନ କରିବେ ପ୍ରତି ଅଭ୍ୟାଗତଙ୍କର ଅର୍ଚ୍ଚନା କରି ଋଷି ନିଜର ଭୂମି ଧେନୁ ସୁବର୍ଣ୍ଣ ପ୍ରଭୃତି ସମସ୍ତ ଦାନ କରୁଥିଲେ ଏବଂ ଅଭ୍ୟାଗତମାନେ ଋଷିଙ୍କୁ ଯଜ୍ଞ ଫଳ ଲାଭ କରିବାର ଆଶୀର୍ବାଦ ଦେଇ ନିଜ ନିଜ ସ୍ଥାନକୁ ପ୍ରତ୍ୟାଗମନ କରୁଥିଲେ ଯଜ୍ଞ ପ୍ରାୟ ଶେଷ ହୋଇ ଆସୁଥିଲା ଋଷି ତାଙ୍କର ସମସ୍ତ ସମ୍ପତ୍ତି ଦାନ କରି ଚାଲିଥାନ୍ତି ଋଷି ପୁରୋହିତମାନଙ୍କୁ ପଲେ ଗାଈ ଆଣି ଦାନ କରୁଥିଲେ କିନ୍ତୁ ଗାଈଗୁଡ଼ିକ ଅତି ଋଗୁଣ ଓ ଜିନ୍ନସିନ ଥିଲେ ବାଜଶ୍ରୋଭାଙ୍କ ପୁତ୍ର ବାଳକ ନଚିକେତା ହୃଷ୍ଟ ଚିତ୍ତରେ ଏସବୁ ଜିନିଷ ଲକ୍ଷ୍ୟ କରୁଥିଲେ ବର୍ତ୍ତମାନ ବାପା ଏହି ଅକର୍ମଣ୍ୟ ଓ ରୁଗୁଣ ଗାଈଗୁଡ଼ିକୁ ଦକ୍ଷିଣା ଦେଉଥିବା ଦେଖି ସେ ବିସ୍ମିତ ଓ ମର୍ମାହିତ ହେଲେ ବାପା ତାଙ୍କର ଏ କ'ଣ କରୁଛନ୍ତି ସ୍ୱାସ୍ଥ୍ୟହୀନ ରୁଗୁଣ ଓ ଜରାଜୀର୍ଣ୍ଣ ଏହି ଗାଈ ସବୁକୁ ଦକ୍ଷିଣା ଦେଇ ବାପା କ'ଣ ପୁଣ୍ୟ ଅର୍ଜନ କରିବାକୁ ଚାହାନ୍ତି ନଚିକେତାଙ୍କ ମନରେ ଶୁଭ ବୁଦ୍ଧି ଉଦିତ ହେଲା ପିତାଙ୍କ ନିକଟରେ ଉପସ୍ଥିତ ହୋଇ ସେ ପ୍ରଶ୍ନ କଲେ ବାପା ବିଶ୍ୱଜିତ ଯଜ୍ଞରେ ସର୍ବସ୍ୱତ ଦାନ କଲେ କୁହନ୍ତୁ ମୋତେ କାହାକୁ ଦାନ କରିବେ ବାଜଶ୍ରୋଭା ପୁତ୍ରଙ୍କର ଏ ପ୍ରଶ୍ନ ପ୍ରତି ଧ୍ୟାନ ଦେଇନଥାନ୍ତି କିଛି ସମୟ ପରେ ଦ୍ୱିତୀୟବାର ପିତାଙ୍କ ନିକଟକୁ ଯାଇ ସେ ପୁଣି ପଚାରିଲେ କିନ୍ତୁ ଯଜ୍ଞ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ପୁତ୍ର ଏପରି ପ୍ରଶ୍ନର ଉତ୍ତର ନ ଦେଇ ସେ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଲେ ବାଳକ ନଚିକେତା ଅନୁଭବ କଲେ ଯେ ପିତାଙ୍କର ବିଶ୍ୱଜିତ ଯଜ୍ଞ ନିଶ୍ଚୟ ନିଷ୍ଫଳ ହେବ କାରଣ ସ୍ନେହର ମାୟାରେ ଅନ୍ଧ ହୋଇ ସେ ନିଜ ପୁତ୍ରକୁ ଅପରକୁ ଦାନ କରିବାକୁ କୁଣ୍ଠିତ ହେଉଥିଲେ ତେଣୁ ସେ ପୁନର୍ବାର ପିତାଙ୍କ ନିକଟକୁ ଯାଇ କହିଲେ ବାପା ବିଶ୍ୱଜିତ ଯଜ୍ଞର ଫଳ ପାଇବାକୁ ଇଚ୍ଛା ଥିଲେ ମୋତେ ମଧ୍ୟ ଅନ୍ୟକୁ ଦାନ କରିବାକୁ ହେବ କୁହନ୍ତୁ ମୋତେ କାହାକୁ ଦାନ କଲେ ଋଷି ବାଜଶ୍ରୋଭା ଏଥର ଅତ୍ୟନ୍ତ ବିରକ୍ତ ହୋଇ କହିଲେ ହଁ ଯମକୁ ତୋତେ ଯମକୁ ମୁଁ ଦାନ କଲି ଆମର ପୁରାଣ ଶାସ୍ତ୍ର ଓ ଧର୍ମବିଶ୍ୱାସୀ ଅନୁଯାୟୀ ଯମ ହେଉଛନ୍ତି ମୃତ୍ୟୁର ଦେବତା ମାତ୍ର ଆଶ୍ଚର୍ଯ୍ୟ କଥା ଯେ ବାଳକ ନଚିକେତା ଅତ୍ୟନ୍ତ ପ୍ରଫୁଲ୍ଲଚିତରେ ଜମାଳୟକୁ ଯିବାକୁ ପ୍ରସ୍ତୁତ ହୋଇଗଲେ ବାଜସ୍ରବାଙ୍କ ଯଜ୍ଞ ଶେଷ ହେବା ପରେ ଋଷି ବିଶ୍ରାମ କରିବାକୁ ଯାଉଛନ୍ତି ଘରେ ନଚିକେତାଙ୍କୁ ବାହାରକୁ ଯିବାର ଦେଖି ତାର କାରଣ ପୁଅକୁ ପଚାରିଲେ ନଚିକେତା କହିଲେ ବାପା ଆପଣଙ୍କ ସତ୍ୟରେଖା ପାଇଁ ମୋତେ ଯମକ ନିକଟକୁ ଯିବାକୁ ହେବ ଆପଣ ମୋତେ ଯମକୁ ଦାନ କରିଛନ୍ତି ପରା ଋଷିଙ୍କ ନିଜ କହିବା କଥା ମନେ ପଡ଼ିଗଲା ସେ ସ୍ନେହରେ କହିଲେ ବର୍ଷ ତାହା କ'ଣ ମୋ ଅନ୍ତରର କଥା ମୁଁ ବିରକ୍ତିରେ ସେହିଭଳି କଥା କହିଥିଲି ସିନା ନଚିକେତା କହିଲେ ଆପଣ ବିଜ୍ଞ ହୋଇ ନିଜର ସତ୍ୟରକ୍ଷା କରିବାକୁ କୁଣ୍ଠାବୋଧ ପ୍ରକାଶ କରନ୍ତୁ ନାହିଁ ପୁଣି ସବୁ ସମ୍ପତ୍ତିଠାରୁ ଆପଣ ମୋତେ ଅଧିକ ପ୍ରିୟ ବୋଲି ମନେ କରନ୍ତି ତେଣୁ ମୁଁ ଆପଣଙ୍କର ଶ୍ରେଷ୍ଠ ଧନ মতে দান নকলে বিশ্বী যজ্ঞ ত অপূৰ্ণ ৰ নচিকেত মনৰ ভাৱ বুজিলে বালক হেলেম নচিকেতা যে অপূৰ্ব চাহস আৰু সত্যনিষ্ঠা দেখাইছিল তাহ মহানী নিকটৰে মতে সহজৰে দেখা যায় নাই এতিয়া ঋষি মনে গৰ্ৱবি হ'ল পুনি স্নেহৰ পুত্ৰকু জমকু দেৱাৰ চিন্তাৰে দুখ বিহা কিন্তু নচিকেতা ঠিক অটল আৰু অচল କଠୋର ସତ୍ୟରେଖା ପାଇଁ ଋଷି ବାଧ୍ୟ ହୋଇ ନଚିକେତାଙ୍କୁ ବିଦାୟ ଦେଲେ ଯମପୁରର ରୁଦ୍ଧ ଦ୍ୱାର ନିକଟରେ ତିନି ଦିନ ଉପବାସ ରହି ଅପେକ୍ଷା କଲାପରେ ନଚିକେତା ଯମଙ୍କ ଦର୍ଶନ ପାଇଲେ ଏହି ତିନୋଟି ଦିନ ତାଙ୍କର ଅନାହାର ଓ ଅନିଦ୍ରାରେ କଟି ମଧ୍ୟ ଋଷି କୁମାର ବିଚଳିତ ହୋଇନଥିଲେ ମନରେ ତାଙ୍କର ଉତ୍ସାହ ଓ ବିଶ୍ୱାସ ପୂର୍ବପରି ଥିଲା ଦୃଢ଼ କିନ୍ତୁ ଧର୍ମରାଜ ଯମତାଙ୍କୁ ଗ୍ରହଣ କରିବେ କେମିତି ବାଳକ ନଚିକେତା যমপুর যাওয়া চাইলে তো যথেষ্ট হলানা যে পর্যন্ত পর্ পুরি না যমপুরের দ্বার তা উন্মুক্ত হয়ে পাবনা কিন্তু দ্বার দেশের দিন অনাহারের অপেক্ষা করে এই বাড়ক অতিথি সৎকার তো আবশ্যক তিনদিন পরে নচিকেতা যমক দর্শন পাই অত্যন্ত সন্তুষ্ট হলে যম মধ্য এপরি অপূর্ব নির্ভীক ও তেজস্বী বাড়কর সা বিশ্বাসকে মনে বহু প্ৰশংসা কলে স্নেহৰে তৰ হৃদয় বিচলিত হ'ল সেই কহিলে ঋষি কুমাৰ তুমি মোৰ অতিথি সত্যৰক্ষা তুমি তোমাৰ দৃঢ় প্ৰতিজ্ঞা দেখি মোৰ অতিশয় প্ৰীতি হৈছি তুমি মোৰ ঘৰ আগতে তিনিদিন উপাস ৰ ক্লেশ ভোগিছ এতিয়া মই অত্যন্ত ব্যথিত বৰ্তমান তুমি তিনটি বৰ প্ৰাৰ্থনা কৰ নচিকেটা অত্যন্ত বিনতি ভাৱেৰে কহিলে ମୋର ପିତା ମୋତେ ହରାଇ ଅତ୍ୟନ୍ତ ସନ୍ତାପ ଭୋଗ କରୁଛନ୍ତି ତାଙ୍କର ସେହି ଦୁଃଖ ଦୂର କରନ୍ତୁ ଏବଂ ମୁଁ ତାଙ୍କ ନିକଟରେ ଉପସ୍ଥିତ ହେଲେ ସେ ଯେମିତି ପୂର୍ବପରି ମୋତେ ସ୍ନେହରେ ଗ୍ରହଣ କରିବେ ତା'ର ବ୍ୟବସ୍ଥା କରନ୍ତୁ ଯମରାଜ ଆନନ୍ଦରେ ଏହି ବର ପ୍ରଦାନ କଲେ ଏବଂ ନଚିକେତାଙ୍କର ପିତୃଭକ୍ତିରେ ଆହୁରି ପ୍ରୀତ ହେଲେ ନଚିକେତା ଦ୍ୱିତୀୟ ବର ପ୍ରାର୍ଥନା କଲେ ଧର୍ମରାଜ ସଂସାର ଲୋକଙ୍କର ଦୁଃଖ ଦୁର୍ଦ୍ଦଶା ପାପ ଓ ଶୋକ ପ୍ରଭୃତି ଦେଖି ମୋର ମନ ଅତିଶୟ ବ୍ୟାକୁଳ କି ମନ୍ତ୍ର ସାଧନ କଲେ କିମ୍ବା କେଉଁ ଯଜ୍ଞ ଅନୁଷ୍ଠାନ କଲେ ସେମାନେ ଏଥିରୁ ମୁକ୍ତି ପାଇବେ ତାହା ମୋତେ କୁହନ୍ତୁ ମୁଁ ତାହା ପ୍ରଚାର କରିବି ଏବଂ ତଦ୍ଵାରା ଆପଣଙ୍କ ଯଶ ପ୍ରଚାରିତ ହେବ ଏ ପ୍ରଶ୍ନ ଶୁଣି ଯମରାଜ ଅତ୍ୟନ୍ତ ବିସ୍ମିତ ହେଲେ ଧନ୍ୟ ଏ ବାଳକ ଏହି ବୟସରେ ମଧ୍ୟ ସଂସାରର ପାପ ଦୁଃଖ ସୁଖ ଏହିସବୁ ମନକୁ ଆର ବିଚଳିତ କରୁଛି ପ୍ରାକର୍ଷରେ କହିଲେ ନଚିକେତା ତୁମର ଏହି ପ୍ରଶ୍ନରେ ମୋ ଅତ୍ୟନ୍ତ ସନ୍ତୁଷ୍ଟ ସଂସାରର ପାପ ଅନ୍ୟାୟ ପାଇଁ ମୃତ୍ୟୁ ପରେ ଦଣ୍ଡର ବ୍ୟବସ୍ଥା କରିବାର ମୋର କର୍ତ୍ତବ୍ୟ କିନ୍ତୁ ସେ କର୍ତ୍ତବ୍ୟ କି କଠୋହର ଓ ମର୍ମଦୁତ ତାହା ମୋତେ ହିଁ ଜଣା ତେଣୁ ଏ ଉପାୟଟି ଶିକ୍ଷା ଦେବାରେ ମୋର ତିଳେ ହେଲେ ଆପତ୍ତି ନାହିଁ କିନ୍ତୁ ତୁମେ ବାଳକ ତୁମେ କ'ଣ ତାହା ସ୍ମରଣ କରିପାରିବ ନଚିକେତା ଅତ୍ୟନ୍ତ ଆଗ୍ରହ ଓ ବିନୟରେ ପ୍ରାର୍ଥନା କଲେ ଧର୍ମରାଜ ଦୟାକରି ମୋତେ କୁହନ୍ତୁ ମୁଁ ମନୋଯୋଗ ସହକାରେ ଶ୍ରବଣ କରି ଅବଶ୍ୟ ସ୍ମରଣ କରିପାରିବି ବୋଲି ଆଶା କରୁଛି ଅତ୍ୟନ୍ତ ସନ୍ତୋଷରେ ଯମ କହିଲେ ବଶ୍ଚ ଏ ପର୍ଯ୍ୟନ୍ତ ତୃତୀୟବର ତୁମେ ମାଗି ନାହ ନିଜ ପାଇଁ କାମନ କରିବାର କ'ଣ କିଛି ନାହିଁ ସ୍ୱର୍ଗର ଅପୂର୍ବ ଭୋଗବିଳାସ ପୃଥିବୀର ଅଖଣ୍ଡ ଆଧିପତ୍ୟ ଓ ଆଶ୍ଚର୍ଯ୍ୟ ସାମଗ୍ରୀ ଯାହା ଚାହିଁବ ତୁମକୁ ମୋର ଅଦୟ ହୋଇ କିଛି ନାହିଁ ପ୍ରାର୍ଥନା କର କିନ୍ତୁ ନଚେକେ ତାଙ୍କର ମନ এই সংসারর অস্থায়ী সুখ চাহু ন যমরাজ পড়ি জ্ঞানী পাই, সে কোন কেবে স্বর্ণ রাজ্য আম্ন কামনা করবে মুহূর্তে নিজের মনস্থির করে নচিকেতা কহিলে গুরুদেব আপনার প্রসাদর মো দুইটি কামনা পূর্ণ হয়েছে সংসারর সুখ প্রার্থনা করি মোর কোন হেব আপনার যদি সন্তুষ্ট হয়ে তেবে মতে মৃত্যু জয় আত্মজ্ঞান প্রদান করতু ମୃତ୍ୟୁଜୟୀ ଆତ୍ମଜ୍ଞାନ ଆତ୍ମାର ବିଷୟ ଅତି ଜଟିଳ ଏବଂ ରହସ୍ୟପୂର୍ଣ୍ଣ ମହାଜ୍ଞାନୀ ଏବଂ ମହର୍ଷିମାନେ ଯୁଗ ଯୁଗ ଚେଷ୍ଟା ଓ ଚିନ୍ତା କରି ତାହା ଜାଣିବାକୁ ସମର୍ଥ ହୁଅନ୍ତି ନାହିଁ ନଚିକେତା କୋମଳବତୀ ବାଳକ ତାଙ୍କୁ ଏ ଗଭୀର ଜ୍ଞାନ ପ୍ରଦାନ କରାଯିବ କିପରି ଯମରାଜ ଟିକିଏ ଚିନ୍ତା ହେଲେ ପୁଣି ନଚିକେତାଙ୍କୁ ଅନ୍ୟ ପର ପ୍ରାର୍ଥନା କରିବାକୁ କହିଲେ କିନ୍ତୁ ନଚିକେତାଙ୍କ ମନରେ ଅନ୍ୟ କୌଣସି କାମନା ନଥିଲା ଇଶ୍ୱରେ ଯମରାଜ ଅତିଶୟ ଆନନ୍ଦରେ ନଚିକେତାଙ୍କୁ ଆତ୍ମଜ୍ଞାନର ଗୃଢ଼ତତ୍ତ୍ୱ ବିଷୟରେ କହିଲେ ନଚିକେତା ଆତ୍ମଜ୍ଞାନର ଅଧିକାରୀ ହୋଇ ଗୁରୁଦେବଙ୍କ ଚରଣରେ ଭକ୍ତି ପ୍ରଣତି ଜ୍ଞାପନ କଲେ ଯମରାଜଙ୍କର ସ୍ନେହ ତ ଅବର୍ଣ୍ଣନୀୟ ଏପରି ଶିଷ୍ୟ ପାଇ ସେ ନିଜକୁ ଧନ୍ୟ ମନେ କଲେ ଏବଂ ସମସ୍ତ ମନ୍ତ୍ର ସାଧନ କରିବାକୁ ଉପଦେଶ ଦେଇ ଆଲିଙ୍ଗନ ପୂର୍ବକ ଆଶୀର୍ବାଦ କରି ନଚିକେତାଙ୍କୁ ବିଦାୟ ଦେଲେ ବସ୍ ଏତିକି ଥିଲା ଆଜିର ଏ କାହାଣୀ ହଁ କାହାଣୀଠୁ ସମାପ୍ତ କରିବା ପୂର୍ବରୁ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା ମଧ୍ୟ ରହିଯାଇଛି ନଚିକେତା ଓ ଯମରାଜଙ୍କ ଭିତରେ ଯେତିକିବା କଥୋପକଥନ ହୋଇଛି ଏସବୁ ଗୋଟେ ଉପନିଷଦରେ ମଧ୍ୟ ଲେଖା ହୋଇଛି ସେ ଉପନିଷଦ ହେଉଛି କଠୋପ ଅନଦ ଆଶା କରେ କାହାଣୀଟି ସମସ୍ତଙ୍କୁ ଭଲ ଲାଗିଥିବ ନମସ୍କାର